ଗତ ଜୁଲାଇ ମାସରେ ଶିକ୍ଷା ବିଭାଗର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦାୟିତ୍ୱ ନେବା ପରେ ପ୍ରଥମ ଥର କରିକି ଓଡ଼ିଶା ଆସିଛି। ମୁଁ ଯେତେବେଳେ ବିଭାଗର ସମୀକ୍ଷା ଦିଲ୍ଲୀରେ କରିବା ଆରମ୍ଭ କରିଲି, ବୁଝିବା ଆରମ୍ଭ କରିଲି, ଏ ବିଭାଗର ବ୍ୟାପକତା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଲି, ସେତେବେଳେ ସେବେଠୁ ଗୋଟିଏ କଥା ମୋ ମନରେ ଥିଲା ଯେ ଶିକ୍ଷା ଗୋଟିଏ ଉଭୟ ସରକାରଙ୍କ ଦାୟିତ୍ୱର ବିଷୟ। କଂକ୍ରିଟ୍ ଲିଷ୍ଟରେ ଥିବା ବିଷୟ ହେଲା ଶିକ୍ଷା। ଭାରତ ସରକାର ଆଉ ରାଜ୍ୟ ସରକାର ଗୁଡ଼ିକର ଦାୟିତ୍ୱ ଅଛି ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ଚଲାଇବା ପାଇଁ। ସେବେଠୁ ମୋ ମନ ଭିତରେ ଗୋଟିଏ କଳ୍ପନା ଥିଲା ଯେ ବିଭିନ୍ନ ରାଜ୍ୟକୁ ଯାଇକି ଶିକ୍ଷାର ରାଜ୍ୟଗୁଡ଼ିକର ଦୃଷ୍ଟିକୋଣ, ରାଜ୍ୟଗୁଡ଼ିକର ପ୍ରସ୍ତୁତି ଆଉ ବିଶେଷ କରିକି କରୋନା ମହାମାରୀର ଉପରାନ୍ତେ ସ୍କୁଲ କଲେଜ ବନ୍ଦ ହୋଇଥିଲା, ଏବେ ଏବେ ଖୋଲିବା ଆରମ୍ଭ ହୋଇଛି, ଏଗୁଡ଼ିକରେ କ'ଣ ନୂଆ ପ୍ରକ୍ରିୟା ସବୁ ଆରମ୍ଭ ହୋଇଛି, କ'ଣ ଆଜିର ଆବଶ୍ୟକତା ନେଇକି କାମ ଚାଲୁଛି ଜାଣିବା ପାଇଁ। ସେଇପାଇଁ ମୋ ମନରେ ଥିଲା ମୁଁ ପ୍ରଥମେ ଓଡ଼ିଶାକୁ ଯାଇକି, ଯେହେତୁ ଏଇଟା ମୋର ମାତୃଭାଷା ଓଡ଼ିଆ, ମୁଁ ଓଡ଼ିଶାକୁ ଅଧିକା ମୋର ସାମାଜିକ ଜୀବନରେ ଜାଣିଛି ଆଉ ବୁଝିଛି, ଓଡ଼ିଶାକୁ ଯାଇକି ଓଡ଼ିଶାର ଇକୋସିଷ୍ଟମକୁ, ଏଜୁକେସନାଲ ଇକୋସିଷ୍ଟମକୁ ବୁଝିବା ସେ ପାଇଁ ମୁଁ ଆଜି ଆସିଥିଲି। ଏଠିକାର ମୋର ବିଭାଗର ଅଧିକାରୀମାନେ, ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ଗୋଟିଏ ଗୁଡ଼ିଏ ତାକୁ ଯଦି ମୁଁ ଶବ୍ଦ ଲଗେଇବି ଯେ ମୋତେ ପ୍ରଶିକ୍ଷଣ ଦେବାର ଗୋଟିଏ ବ୍ୟବସ୍ଥା ଆଜି କରିଥିଲେ। ମୁଁ ପ୍ରଥମେ ଉଚ୍ଚଶିକ୍ଷା, ପରବର୍ତ୍ତୀ ଅବସ୍ଥାରେ ସ୍କୁଲ ଶିକ୍ଷା, ଏ ଦୁଇଟି ଯାକ ବିଭାଗରେ ଚାଲୁଥିବା ପ୍ରୟାସ, ଭାରତ ସରକାରଙ୍କର ପ୍ରୟାସ, ଉଭୟ ସରକାରଙ୍କର ମିଳିତ ପ୍ରୟାସ ଓ ଓଡ଼ିଶା ସରକାରଙ୍କର ବିଶେଷ ପ୍ରୟାସ, ଏଗୁଡ଼ିକ ସମ୍ପର୍କରେ ମୁଁ ବୁଝିବା ପାଇଁ ଆଜି ଚେଷ୍ଟା କରିଛି। ମୋ ପାଇଁ ଏହା ଏକ ବହୁତ ଉପାଦେୟ ଓ ଇନଫର୍ମେସନ ସବୁ ମୋତେ ମିଳିଲା। ମୋର କଳ୍ପନା, ମୋର ଦାୟିତ୍ୱକୁ ଆହୁରି ସକ୍ରିୟ କରିବା ପାଇଁ, ଆହୁରି ପ୍ରଭାବଶାଳୀ କରିବା ପାଇଁ ଆଜିର ଇଏ, ମୁଁ ଗୋଟେ ପ୍ରାଇମେରୀ ସ୍କୁଲର ଷ୍ଟୁଡେଣ୍ଟ ଭାବେ ଆସିଥିଲି ଏଇଠି ବୁଝିବା ପାଇଁ ଦେଶର ନୂତନ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି 2020 ଲାଗୁ ହୋଇଛି। ସ୍କୁଲ ଶିକ୍ଷାରୁ ଆରମ୍ଭ କରିକି 3 ବର୍ଷର ଅଙ୍ଗନବାଡ଼ି ଯାଉଥିବା ପିଲା, ବାଲ ବାଟିକା ଯାଉଥିବା ପିଲାଠୁ ଆରମ୍ଭ କରିକି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ, ପୋଷ୍ଟ ଡକ୍ଟରାଲ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ଗୋଟିଏ ନୂଆ ଆପ୍ରୋଚରେ ଏନ୍ଇପି ଦେଶକୁ ଦେଖୁଛି, ରାଷ୍ଟ୍ରୀୟ ଶିକ୍ଷାନୀତି ଦେଖୁଛି। ସେହି ଅନୁସାରେ ଗୋଟିଏ ରାଜ୍ୟ କେମିତି ତାକୁ ଆଲାଇନ୍ କରୁଛି, ତାକୁ ସମନ୍ୱୟ କରିବାର ଆବଶ୍ୟକତା ଅଛି। ମୋ ପାଇଁ ଏହା ଏକ ଫଳପ୍ରଦ ବୈଠକ ହୋଇଛି। ମୁଁ ପାଠ ପଢ଼ିବା ପାଇଁ ଆସିଛି, କେବଳ ସାଙ୍କେତିକ ଭାବେ କିଛି ବିଷୟକୁ ଉଲ୍ଲେଖ କରିବା ଏଇଟା ହୁଏତ ଆଜି ପାଇଁ ଉପଯୁକ୍ତ ବିଷୟ ହେବନି। ମୋର ପୁରା ବିଶ୍ୱାସ ଅଛି, ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି ଯେ ଆଜି ଓଡ଼ିଶାରେ 83 ଲକ୍ଷ ପିଲା ଓଡ଼ିଶାରେ ପାଠ ପଢ଼ୁଛନ୍ତି, ଭାରତବର୍ଷରେ 30 କୋଟିରୁ ଅଧିକା ପିଲା ପାଠ ପଢ଼ୁଛନ୍ତି ସ୍କୁଲ ଆଉ ଉଚ୍ଚଶିକ୍ଷା ଗୁଡ଼ିକରେ। ଓଡ଼ିଶାରେ ପାଖାପାଖି 73 ଲକ୍ଷ ପିଲା ସ୍କୁଲ ଏଜୁକେସନ ଇକୋସିଷ୍ଟମରେ ଅଛନ୍ତି, ପାଖାପାଖି 10 ଲକ୍ଷ ପିଲା ହାୟର ଏଜୁକେସନ ଇକୋସିଷ୍ଟମରେ ଅଛନ୍ତି, ଟେକ୍ନିକାଲ ଇନଷ୍ଟିଚ୍ୟୁସନରେ ଅଛନ୍ତି, ମେଡ଼ିକାଲ ଏଜୁକେସନରେ ଅଛନ୍ତି, ଜେନେରାଲ ଏଜୁକେସନରେ ଅଛନ୍ତି। ଏନ୍ଇପି ଗୋଟିଏ ଫ୍ରେମୱାର୍କ ଦେଉଛି ଜ୍ଞାନ ସହ ରୋଜଗାର, ପଢ଼ାଇ ଅର୍ କମାଇ ଦୁଇଟା ଯାକ ଉପରେ ଜୋର ଦେବା ପାଇଁ ପଡ଼ିବ। ଏକ ମୌଳିକ ପରିବର୍ତ୍ତନ ରାଷ୍ଟ୍ରୀୟ ଶିକ୍ଷାନୀତିରେ ଆରମ୍ଭ କରାଯାଇଛି, ତାକୁ କେମିତି ଓଡ଼ିଶାରେ କ୍ରିୟାନ୍ୱୟନ କରିବା, ଅନ୍ୟ ରାଜ୍ୟଗୁଡ଼ିକରେ କ୍ରିୟାନ୍ୱୟନ କରିବା, ଏଇଟା ସବୁଠୁ ବଡ଼ ଦାୟିତ୍ୱ। ମୋତେ ଲାଗେ ଓଡ଼ିଶା ଭଳିଆ ରାଜ୍ୟରେ ପୁଞ୍ଜି ହେଲା ମାନବ ସମ୍ବଳ, ଶିକ୍ଷା, ପ୍ରାଥମିକ ଶିକ୍ଷା, ଉଚ୍ଚ ଶିକ୍ଷା, ଓଡ଼ିଶାର ଇଣ୍ଟେଲେକ୍ଚୁଆଲ କ୍ୟାପାସିଟି, ମେଧା ଶକ୍ତି, ଶିକ୍ଷା ବିଭାଗ ତାର ଦାୟିତ୍ୱରେ ଅଛି, ରାଜ୍ୟଙ୍କର, ରାଜ୍ୟର ହେଉ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟକୁ ମିଶିକି ଓଡ଼ିଶାକୁ 21ଶ ଶତାବ୍ଦୀର ଗୋଟିଏ ପ୍ରମୁଖ ଷ୍ଟେକ୍ ହୋଲ୍ଡର କରିବା, ଦାବେଦାର କରିବା, ଯେଉଁଥିରେ ଲୋକ ସ୍ୱାବଲମ୍ବୀ ହେବେ, ଯେଉଁଥିରେ ଲୋକ ଜ୍ଞାନବାନ ହେବେ, ଯେଉଁଥିରେ ଲୋକ ଆତ୍ମନିର୍ଭର ହେବେ,
ସେ ଭଳିଆ ଫାଉଣ୍ଡେସନ୍ ଶିକ୍ଷା ବିଭାଗ ସାଙ୍ଗେ ଯୋଡ଼ି ହୋଇକି ଅଛି। ମୋର ପୁରା ବିଶ୍ୱାସ ଓଡ଼ିଶା ସେଥିରେ ସଫଳ ହେବ, ଭାରତର ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି ତା ପାଇଁ ପଥ ତିଆରି କରିବ। ଦେଖନ୍ତୁ ମୁଁ କହିଲା, ସମାଜକୁ ଆଜିର ଆହ୍ୱାନକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଆମକୁ ବିଭିନ୍ନ ପ୍ରକାର ନୂଆ ନୂଆ ଉପକ୍ରମରେ ଆଜିର ବିଦ୍ୟାର୍ଥୀମାନଙ୍କୁ ଯୋଡ଼ିବା ପାଇଁ ପଡ଼ିବ। ତେଣୁ ଯିଏ ଯେଉଁ ପ୍ରକାର ଭଲ କାମ କଲେ, ରାଜ୍ୟ ହୁଅନ୍ତୁ କେନ୍ଦ୍ର ହୁଅନ୍ତୁ, ଶିକ୍ଷା ଗୋଟିଏ ମୂଳତଃ ରାଜ୍ୟର ଦାୟିତ୍ୱରେ ଥିବା ପ୍ରସଙ୍ଗ। ଭାରତ ସରକାରର ନୀତି ନିର୍ଦ୍ଦେଶନ ତା ପ୍ରତି ଅଛି, କିଛି ଆର୍ଥିକ ସହଯୋଗ ବି ତା ପାଇଁ ଭାରତ ସରକାର ଦିଏ, ରାଜ୍ୟମାନେ ବି ତାଙ୍କ ବଜେଟ୍ରେ ଖର୍ଚ୍ଚ କରନ୍ତି। ତେଣୁ ଉଭୟଙ୍କୁ ମିଶାଇକି କେହି ବି ପ୍ରକାର ଭଲ କାମ କଲେ, ମୁଁ ବ୍ୟକ୍ତିଗତ ଭାବେ ଜଣେ ଓଡ଼ିଆ ଭାବେ ଯେଉଁ କହିଲି ଯେ ଆମର 83 ଲକ୍ଷ ପିଲା ଏବେ ସ୍କୁଲରେ ଅଛନ୍ତି, ତା ଛାଡ଼ିକି ବହୁତ ପିଲା ସ୍କୁଲ ବାହାରେ ଅଛନ୍ତି, ଉଚ୍ଚ ଶିକ୍ଷାରୁ ଡ୍ରପ୍ ଆଉଟ୍ ହୋଇକି ଅଛନ୍ତି, ତାଙ୍କୁ କେମିତି ତାଙ୍କର ଏମ୍ପ୍ଲୟବିଲିଟି ବଢ଼େଇବା, ତାଙ୍କୁ ଅର୍ଥନୈତିକ ପ୍ରଗତିରେ ଯୋଡ଼ିବା, ଏଗୁଡ଼ିକ ସବୁ ଦାୟିତ୍ୱ ଅଛି। ମୋର ବିଶ୍ୱାସ ଆମକୁ ସମସ୍ତଙ୍କୁ ମିଳିମିଶିକି ଏକବିଂଶ ଶତାବ୍ଦୀରେ କାମ କରିବା ପାଇଁ ପଡ଼ିବ। ମୁଁ ଆଉ ଗୋଟିଏ କଥା ଆଜି ପୁଣି ମନେ ପକାଇବି, ବିଗତ 3 ଦିନ ହେଲା କଥାକୁ ମୁଁ ଓଡ଼ିଶାରେ ଦୋହରାଉଛି। ଆଜି ଯେଉଁଠି ଏନ୍ଇପିରେ ଉଲ୍ଲେଖ ଅଛି, ଯେଉଁ ପ୍ରସଙ୍ଗଗୁଡ଼ିକ ଏନ୍ଇପିରେ ଉଲ୍ଲେଖ ଅଛି, ଆମ ରାଜ୍ୟର ମହାପୁରୁଷ ଉତ୍କଳମଣି ଶ୍ରୀ ଗୋପବନ୍ଧୁ ଦାସ 120-125 ବର୍ଷ ପୂର୍ବେ ଏ ରାଜ୍ୟରେ କଥାକୁ ଭାବିଥିଲେ। ମୁଁ ଯେତେବେଳେ ଏନ୍ଇପିକୁ ପଢ଼ୁଛି ଆଉ ଓଡ଼ିଆ ଭାବେ ଯେତିକି କଥା ମୁଁ ଗୋପବନ୍ଧୁଙ୍କ ବିଷୟରେ ପଢ଼ିଛି, ବକୁଳ ବନ ବିଦ୍ୟାଳୟର ପ୍ରତିଷ୍ଠା ପଛର ଯେଉଁ ତତ୍ତ୍ୱକୁ ବୁଝିଛି, ଦୁଇଟା ଯାକରେ ଫରକ ନାହିଁ। ଆଜି ଦିନରେ ତାକୁ ସମୟ ଉପଯୋଗ କରିକି କାମରେ ଲଗାଇବା ପାଇଁ ପଡ଼ିବ। ହଁ, ତା ବିଷୟରେ ବି ରାଜ୍ୟର ଇନିସିଏଟିଭ୍କୁ ମୁଁ ବୁଝିଲି, କେନ୍ଦ୍ର ନେଇଥିବା ଇନିସିଏଟିଭ୍ ଗୁଡ଼ିକ ମୁଁ ବିଗତ ଦିନମାନଙ୍କରେ ଦିଲ୍ଲୀରୁ ବି ବୁଝିଥିଲି। ଆଜିର ଲକ୍ଷ୍ୟ ଅଛି ଓଡ଼ିଶାରେ ବି ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଧୀରେ ଧୀରେ ନୀତିଗତ ନିଷ୍ପତ୍ତି ଏଠିକାର ସରକାର ନେଇଛନ୍ତି। ଏଠିକାର କରୋନାର ସ୍ଥିତିକୁ ଦେଖିକି ରାଜ୍ୟମାନେ ତାଙ୍କର ନିଷ୍ପତ୍ତି ନେବେ, ତାକୁ ସପ୍ଲିମେଣ୍ଟ କରିବା ପାଇଁ, ତାକୁ ସେ ଯେଉଁ ଆମର ଲର୍ଣ୍ଣିଂ ଲସ୍ ହେଇଛି ତାକୁ ପୂରା କରିବା ପାଇଁ ଟେକ୍ନୋଲୋଜିକୁ ଉପଯୋଗ କରି କେମିତି ଇ ଲର୍ଣ୍ଣିଂ ଗତ ଦିନମାନଙ୍କରେ ଯେଉଁ କାମରେ ଆସିଛି ସେଟାକୁ କେମିତି ଆହୁରି ଏକ୍ସପିଡାଇଟ୍ କରାଯିବ। ଆମର ଲକ୍ଷ୍ୟ ଅଛି ଭାରତର ସବୁ ଗାଁରେ ଇଣ୍ଟରନେଟ୍ ପହଞ୍ଚାଇବା ପାଇଁ, ଓଡ଼ିଶାରେ ବି ଇଣ୍ଟରନେଟ୍ ପହଞ୍ଚାଇବାର କାମ ଭାରତ ସରକାର ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି, ଆର୍ଥିକ ଅନୁଦାନ ବି ଦେଇଛନ୍ତି, ସେଗୁଡ଼ିକର ବି ସମୀକ୍ଷା ଆମେ କିଛି କରିଲୁ। ଆଉ ମୁଁ ସ୍କୁଲ ବିଭାଗକୁ ଅପେକ୍ଷା ରଖିଛି, କମ୍ସେ କମ୍ ଯେଉଁ 50,000 ସରକାରୀ ସ୍କୁଲ ଅଛି ଓଡ଼ିଶାରେ, ସେ ସ୍କୁଲଗୁଡ଼ିକରେ କେମିତି ଜଲ୍ଦି ଇଣ୍ଟରନେଟ୍ ପହଞ୍ଚୁ, ବିଜୁଳି ପହଞ୍ଚୁ। ସୌଭାଗ୍ୟ ଯୋଜନାରେ ଗାଁ ଗାଁକୁ ବିଜୁଳି ଯାଇଛି, ସ୍କୁଲକୁ ବି ବିଜୁଳି ଯାଉ, ସ୍ୱଚ୍ଛ ଭାରତରେ ଟଏଲେଟ୍ ହେଇଛି, ଟଏଲେଟ୍ ପୁରା ହଉ, ପାଣି ପହଞ୍ଚୁ ସଜଳ ଧାରା ଯୋଜନା ଅନୁସାରେ, ଏଠିକାର ବସୁଧା ଯୋଜନା ଅନୁସାରେ, ଏଗୁଡ଼ିକ କେମିତି ଉପଯୁକ୍ତ ହେଲେ କରୋନାର ଯେଉଁ ଚ୍ୟାଲେଞ୍ଜ ଅଛି, ପିଲା ଆଉଥରେ ସ୍କୁଲକୁ ଫେରିବେ, ଧୀରେ ଧୀରେ ସେ ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ପଡ଼ିବ, ତାର ପ୍ରକ୍ରିୟା ଏଠିକାର ସରକାର ବି ଆରମ୍ଭ କରିଛନ୍ତି। ମୁଁ ଟିକେ ପଢ଼ିବା ଆରମ୍ଭ କରେ, ଚଲ ନା, ମୁଁ ଏମିତି କହିନି ସ୍ୱାତି, ବହୁତ ଚାଲାକ ସାମ୍ବାଦିକ ଆମର, ମୁଁ ଏମିତି କହିନି। ଆଜି ବି ମୁଁ ଗୋଟେ ଉଦାହରଣ ଯାଇଛି, ମୁଁ ବୈଠକରେ ଗୋଟେ କଥା ମନେ ପକାଇଛି, ଦେଖନ୍ତୁ ନ୍ୟୁଜ୍ ପେପର ଆଉ ଗଣମାଧ୍ୟମ ପାଇଁ ସବୁଥିରେ ଗୋଟେ ସନ୍ଧ୍ୟା ସୁଦ୍ଧା ଆଜି 7 ବେଳେ ବ୍ରେକିଂ ନ୍ୟୁଜ୍ କରିବାର ଥାଏ। ମୁଁ ଆପଣମାନଙ୍କୁ ଗୋଟେ ସହଯୋଗ ଆଶା କରୁଛି, ମୁଁ ସମସ୍ତେ ନିବେଦନ କରୁଛି, ଆପଣମାନେ ଗୋଟେ କଥା ଦେଖାଇଥିଲେ, ଆପଣମାନେ ଓଡ଼ିଶାର ଗଣମାଧ୍ୟମ ଗୋଟିଏ କଥାକୁ ଜାତୀୟ ପ୍ରସଙ୍ଗ ବନେଇଥିଲା। ମୁଁ ଆପଣଙ୍କର ବିବେକକୁ ଛାଡ଼ୁଛି ସେ ବିଷୟରେ, ତାକୁ ଥରେ ଆଉ ଥରେ ସମୀକ୍ଷା କରିବା ପାଇଁ। ସମ୍ବଲପୁର ଜିଲ୍ଲାର ଜୁଜୁମରା ଅଞ୍ଚଳରେ ଇଜାକ ମୁଣ୍ଡା ନାମକ ଗୋଟିଏ ଆଦିବାସୀ ଯୁବକ କରୋନା ସମୟରେ ଇଣ୍ଟରନେଟ୍କୁ ଉପଯୋଗ କରିକି ଜଙ୍ଗଲ ଭିତରୁ ଇଣ୍ଟରନେଟ୍କୁ ଉପଯୋଗ କରିକି ଦିନ ମଜୁରିଆ ପଥର ଭଙ୍ଗାଳିରୁ କେମିତି ସିଏ 50-60 ହଜାର ଟଙ୍କା ମାସକୁ ୟୁଟ୍ୟୁବର ଭାବେ ରୋଜଗାର କଲା, ତାର ଉଦାହରଣ ଆପଣମାନେ ଦେଖାଇଛନ୍ତି।
ଆପଣମାନଙ୍କ ଟିଭିରୁ ମୁଁ ସେଇଟା ପଢ଼ିକି ଦିଲ୍ଲୀରେ ଦେଖିଥିଲି। ପ୍ରଧାନମନ୍ତ୍ରୀ ସେଇଟାକୁ ମନ୍ କି ବାତ୍ରେ ଉଲ୍ଲେଖ କଲେ। ଆମର ଲକ୍ଷ୍ୟ ଆଜି ଆଜି ଯେଉଁ ସ୍ତରରେ ଇ ଲର୍ଣ୍ଣିଂ ଅଛି ଏଇଟା ହୁଏତ ପର୍ଯ୍ୟାପ୍ତ ନୁହେଁ, କିନ୍ତୁ ଇଏ ଆରମ୍ଭ ହୋଇଛି ମାତ୍ର। କରୋନା ସରିଯିବ, କରୋନାକୁ ହରାଇବାକୁ ପଡ଼ିବ, କରୋନା ସରିଯିବ। କରୋନା ପରେ ବି ଶିକ୍ଷାକୁ ଗୁଣାତ୍ମକ କରିବା ପାଇଁ, ଶିକ୍ଷାକୁ ସର୍ବସମ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇ ଲର୍ଣ୍ଣିଂର ଗୋଟେ ବହୁତ ବଡ଼ ଦାୟିତ୍ୱ ରହିବ, ଭୂମିକା ରହିବ, ତାକୁ ପୁରା କରିବା ପାଇଁ ପଡ଼ିବ। ତେଣୁ ସବୁ ସ୍କୁଲରେ ଇଣ୍ଟରନେଟ୍ ଆଗୁ, ତା ପାଇଁ ଇଲେକ୍ଟ୍ରିସିଟି ରହୁ, ଏଗୁଡ଼ିକ ଉପରେ ଜୋର ଦିଆଯାଉଛି। ଭାରତ ସରକାର ସେ ପାଇଁ ରାଜ୍ୟ ସାଙ୍ଗରେ ମିଶିକି ପୁରା କାମ କରିବ।